ମଞ୍ଜି ସାହାଯ୍ୟ କରିବାକୁ ମୁଁ ତ କ୍ଷୀରବାଲା ବୃଦ୍ଧ ଗରିବ ବେପାର ମୁଁ ତ ମୁଁ ସାହାଯ୍ୟ କରିବି ତଥାପି ଖଣ୍ଡେ କୁହ ମତେ ଦିଟା ଲୋକ ମାରିବାକୁ ବୁଲେଇଛନ୍ତି ଦିଟା ଲୋକ ତ ମୁଁ ମାରିବା ପାଇଁ ବୁଲେଇଛନ୍ତି ଏତେ ସାହସ ସେମାନଙ୍କର ଆସନ୍ତୁ ତମ ସାମ୍ନାକୁ ଏ ବାବୁ ତମେ ଜମା ଭୟ କରନି ମୁଁ ତମ ସାଙ୍ଗରେ ଅଛି ଧରିବାର କିଛି ନାହିଁ ଆସନ୍ତୁ ସେ ଆସ ଭଗବାନ ଆପଣଙ୍କର ମଙ୍ଗଳ କରିବେ ଚାଲନ୍ତୁ ଶୀଘ୍ର ଚାଲନ୍ତୁ ଆସିଯିବା ମତେ ବହୁତ ସୋସ ଲାଗୁଛି ଶୋଷ ଲାଗୁଛି ହେଲେ ଇଚ୍ଛାଟିଆ ଜାଗାରେ ପାଣି କେଉଁଠି ମିଳିବ ଗୋଟେ କାମ କର ପାଣି ତ ବର୍ତ୍ତମାନ ମିଳିବନି ମୋ ପାଖରେ ଦହି ଅଛି ତମେ ଗୋଟେ ଗ୍ଲାସ୍ ଦେଇଦିଅ ତାପରେ ମୁଁ ତମକୁ ନେଇ ଠିକ ଜାଗାରେ ପହଞ୍ଚେଇଦେବି ହେଲା ଶଳାଟି ତିନି ପାଞ୍ଜିରୁ ଗଲା।